ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ ପିଆଜ ଡାଲି ତେଲ ଆ ଉପରେ ହଟେଇଦେଲେ ଆଇନ ହୋର୍ଡିଂ ଆଇନକୁ ହଟେଇଦେଲେ ଏବଂ ରାଜ୍ୟ ସରକାରଙ୍କ ପରିସରଭୁକ୍ତ ଥିବା ଇସି ଆକ୍ଟକୁ ମଧ୍ୟ ନଲିଫାଇ କରିଦିଆଗଲା ଯେଉଁଥିରେ କି କେନ୍ଦ୍ର ସରକାର ତାର ବ୍ୟବସ୍ଥା କଲେ ଯାହାଦ୍ୱାରା ଆମର ବର୍ତ୍ତମାନ ଆଇନଗତ ଦେଖିବା ପାଇଁ ଗଲେ ଆମର କୌଣସି ପ୍ରକାରର ଅକ୍ତିଆର ହୋର୍ଡିଂ ଉପରେ ନାହିଁ ମୁଭମେଣ୍ଟ ଉପରେ ନାହିଁ ଷ୍ଟକ୍ ଉପରେ ନାହିଁ। ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ, ଯୋଗାଣ ମନ୍ତ୍ରୀଙ୍କ ଏ ବୟାନ ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଚାହିଦାଠାରୁ ଅଧିକ ପିଆଜ ଉତ୍ପାଦନ ସତ୍ତ୍ୱେ ରାଜ୍ୟରେ କାହିଁକି ନିଅଣ୍ଟିଆ ସ୍ଥିତି ଉପୁଜୁଛି, କାହିଁକି ସଂରକ୍ଷଣ ବ୍ୟବସ୍ଥା ହୋଇପାରୁନାହିଁ, ଏଥିପାଇଁ କ'ଣ ଯୋଗାଣ ବିଭାଗ ଦାୟୀ ନୁହେଁ? ଏବେ ଦେଖନ୍ତୁ ବାସ୍ତବ ସ୍ଥିତି। ଏ ହେଉଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ଛତା ଗାଁର ପିଆଜ ଚାଷୀ ସଚିନ୍ଦ୍ର ଭୋଇ। ପିଆଜ ସଂରକ୍ଷଣ ପାଇଁ ପିଆଜ ମିଶନରେ ସରକାର କରିଥିଲେ ଏ ଗୋଦାମ ଘର, କିନ୍ତୁ ବିଡ଼ମ୍ବନା ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଏବେ ଏହା ଛେଳି ଗୁହାଳ ଭାବେ ବ୍ୟବହାର କରୁଛନ୍ତି ସଚିନ୍ଦ୍ର। ଗାଁର ଭରତ ଓ ଯୁଜେଶ୍ରୀଙ୍କ ପରି 13 ଜଣ ପିଆଜ ଚାଷୀଙ୍କ ପାଇଁ ତିଆରି ହୋଇଥିବା ଗୋଦାମରୁ ଗୋଟିଏ ବି କାମରେ ଆସୁନାହିଁ। କେଉଁଠି ଏହା ପରିତ୍ୟକ୍ତ ହୋଇ ପଡ଼ିଛି ତ ଆଉ କେଉଁଠି ରୋଷେଇ ଘର ଭାବେ ବ୍ୟବହାର ହେଉଛି। ମୁଁ 2 କିଲୋ ପିଆଜ ଚାଷ କରିଥିଲି, ବାହାରିଥିଲା 60 ବସ୍ତା ବାରି, ସେଇଟା ରଖିଥିନି ଆଜ୍ଞା। ସେ ପିଆଜର ଗୋଦାମର କିଛି ଠିକ୍ ନାନି ନା, ଇବାଡ଼ୁନ୍ ପେନ୍ ମାରିଦେଲେ ଏନେ ଭିଜିଗଲା, ଲାଷ୍ଟକେ ବିକି ଦେନି, ଲାଭ ନେଇ ପାଇପାରୁନି। ଆଖରିକେ ଇଛନ୍ 80-70 ଟଙ୍କା ନେ ଘିନି ଖୋଜୁ। ଗୋଦାମର କୌଣସି ମର୍ଯ୍ୟାଦା ନେଇ ରହିଲା, ସବୁ ଭିଜି ଭୁଜା ଗଲା, ଆରୁ 5 ଟଙ୍କାରେ ସବୁ ବିକ୍ରି କରିଦେଲି। ଆରୁ ଇଛନ୍ ହତାଶିକରି ବୋଇଛେ, ଆରୁ 80-90 ଟଙ୍କାରେ ଘିନିକରି ଖାଇବାର୍ ପଡ଼ୁଛେ। ଗୋଦାମକେ ଦେଖ୍ଲା ବେଲ୍କେ ସେ ଗୋଦାମର କୌଣସି ଭ୍ୟାଲ୍ୟୁ ନେଇ ରହିବାର, ଦୁଇ ଆଡ଼ୁ ସବୁ ମେଲା ଭଙ୍ଗା ହେଇଯାଇଛେ, ବାଉଁଶ ଗୋଟେ ଗୋଟେ ଦେଇ ଦି ମଙ୍ଗାଲେ। ଅଧିକ ପିଆଜ ଉତ୍ପାଦନ ହେଉଥିବା ବଲାଙ୍ଗୀରର କଣ୍ଟାବାଞ୍ଜି ଓ ଦେଓଗାଁରେ ବି ଚାଷୀଙ୍କ ଅବସ୍ଥା ଆହୁରି ଦୟନୀୟ। ଉତ୍ପାଦନ ବେଳେ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହୁଅନ୍ତି ପିଆଜ ଚାଷୀ। ଦେଓଗାଁ ସାଲେପାଲିର ଚାଷୀ ଅଶୋକ ସାମଲଙ୍କର ଏ ପିଆଜ ଗୋଦାମକୁ ବି ଦେଖନ୍ତୁ, ଏଠି ବି ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଏହା କାମରେ ଆସୁନାହିଁ। ବଲାଙ୍ଗୀର ଟିଟିଲାଗଡ଼ ପାଖରୁ 6 କିଲୋମିଟର ଦୂର ଚାହାରବଟାର ଏ ଶୀତଳ ଭଣ୍ଡାର ଏବେ ପରିତ୍ୟକ୍ତ ହୋଇପଡ଼ିଛି। ପିଆଜ ସଂରକ୍ଷଣ ପାଇଁ 5.5 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରିଥିଲେ ରାଜ୍ୟ ସରକାର। ତେବେ 2016ରେ ଏଠାରେ ଥିବା ପିଆଜ ସବୁ ନଷ୍ଟ ହୋଇଯିବାରୁ ସେହିଦିନରୁ ଶୀତଳ ଭଣ୍ଡାରରେ ତାଲା ଝୁଲୁଛି। ଏ ପିଆଜ ଗୋଦାମ ଏଫିସିଏଣ୍ଟ ସେ ଯେମିତି ଲାଗି ତମେ ଆମକୁ ପିଆଜ ଷ୍ଟୋରେଜ କରିବା ଲାଗି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋତ୍ସାହନ ଦେତା ଆମକୁ ତାର ଗୋଟେ ଶୀତଳ ଭଣ୍ଡାର ଟାଇପ୍ର ଯଦି ଆମକୁ ସହଯୋଗ କରିଥା ଗଭର୍ଣ୍ଣମେଣ୍ଟ ତରଫରୁ, ବୋଲେ ଆମେ ତାହାକେ ଷ୍ଟୋରେଜ କରିପାରିଥା। ଆଜି ତମେ ଯେନ୍ ଭଳିଆ ରେଟ୍ ଦେଇକିରି 12 ଟଙ୍କା ବିକି ଦେଲି ନିକେ, 80 ଟଙ୍କା ଦରରେ ଆମେ ତାକେ ଘିନି ଖାଇବା ପଡ଼ୁଛି। ନାଇଁ ନାଇଁ, ସରକାରର ପିଆଜ ମିଶନ ସମ୍ପୂର୍ଣ୍ଣ ଫେଲ୍ ହେଇଛି ଆଜ୍ଞା। କେନ୍ ଆଲୁ ମିଶନ ପିଆଜ ମିଶନ ସବୁ ତ ଫେଲ୍ ଅଛି ସରକାର। ଆମେ ଯଦି ରଖ୍ବାର୍ ଲାଗି ସୁବିଧା ପାଇତା, ପିଆଜ ମିଶନ ଥିଲା ସେଟାକି ଯଦି ଆମେ ଆମର ପ୍ରଡକ୍ସନଟା ଯଦି ରଖିପାରିଥା ବୋଲେ ଆମକୁ ଲାଭ ହେତା। ସରକାରୀ ହିସାବ ଅନୁସାରେ ରାଜ୍ୟରେ ଏବେ ପିଆଜ ଚାହିଦା ହେଉଛି 3,45,000 ମେଟ୍ରିକ୍ ଟନ୍, ହେଲେ ଉତ୍ପାଦିତ ହେଉଛି 3,72,000 ମେଟ୍ରିକ୍ ଟନ୍। ପିଆଜ ସଂରକ୍ଷଣ ପାଇଁ ଅଧିକ ଗୋଦାମ ଘର ନିର୍ମାଣ ଲକ୍ଷ୍ୟରେ 2015ରେ ଆରମ୍ଭ ହୋଇଥିଲା ପିଆଜ ମିଶନ, ହେଲେ ଏହା ଏବେ ବାଟ ହୁଡ଼ିଛି। ନିର୍ମାଣ ହୋଇଥିବା 140 ଶୀତଳ ଭଣ୍ଡାରରୁ ମାତ୍ର 35-40 କାର୍ଯ୍ୟକ୍ଷମ ହୋଇପାରିଛି। ଯେଉଁ ଉଦ୍ୟାନ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ ଯେଭଳି ଭାବରେ ପିଆଜ ଘର ନିର୍ମାଣ ପାଇଁ ଅନୁମତି ବା ବନେଇବା କଥା ସେଭଳି ଭାବରେ ବନାଯାଇ ନାହିଁ, ଏବଂ ପିଆଜ ରଖିବା ପାଇଁ ଯେଭଳି ଭାବରେ ଶୀତଳ ଜଳବାୟୁ ଏବଂ ଆବଶ୍ୟକ ଉପକରଣ ଯୋଗାଇଥିଲେ ହୁଏତ ପିଆଜ ରହିଥାନ୍ତା ଏବଂ ପିଆଜ ଘରେ ଏବଂ ଦର ବୃଦ୍ଧି ରୋକିପାରିଥାନ୍ତା। ତେବେ ନିଜ ମୁଣ୍ଡରୁ ଦୋଷ ଖସାଇ ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କରୁଛନ୍ତି ସରକାର। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।